କ୍ଷେତରେ ହସୁଛି ମାଣ୍ଡିଆ, ଆଉ ମନ ଖୁସିରେ କ୍ଷେତରୁ ମାଣ୍ଡିଆ ସଂଗ୍ରହ କରୁଛି ଚାଷୀ। ଖଳାରେ ଶୁଖାଇ ପିଟି ପାଚୁଡ଼ି ମାଣ୍ଡିଆ ଉତ୍ପାଦନ କରାଯାଉଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପିତାମହଲ ଗାଁର, ଯେଉଁଠି ଆଦିବାସୀମାନଙ୍କ ପ୍ରଧାନ ଖାଦ୍ୟ ହେଉଛି ମାଣ୍ଡିଆ। ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଜାଉ, ପିଠା ଓ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଅଞ୍ଚଳବାସୀ। ତେଣୁ ଏକାଧିକ ଚାଷୀ ମାଣ୍ଡିଆ ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ମିଲେଟ୍ ମିଶନ ଜରିଆରେ ଉପାନ୍ତ ଅଞ୍ଚଳରେ ଅଧିକରୁ ଅଧିକ ମାଣ୍ଡିଆ ଉତ୍ପାଦନ କରିବା ନିମନ୍ତେ ପ୍ରୋତ୍ସାହନମୂଳକ ରାଶି ପ୍ରଦାନ କରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ଏହି ଯୋଜନା ପହଞ୍ଚୁନଥିବା ଅଭିଯୋଗ ହୋଇଛି। ଏଇଟା ମାଣ୍ଡିଆ ଚାଷ ଆଜ୍ଞା, ଆମର କଡ଼ା ହେଇ ନାହିଁ, କାଡ଼ିବଟା ଆମର ସାଙ୍ଗର, ଆମର ତ ଅଛି କାଢ଼ିନି। କେତେ ଲଗେଇଛ? ଏକରେ ପରି ହେବ ଆଜ୍ଞା। ଆଗରେ ମାଣ୍ଡିଆ ଲାଇନ୍ ଲଗେଇବାଟା, ଧାନ ଲଗେଇବାଟା ବି ଦେଉଥିଲେ ସରକାର, ସହଯୋଗ କରୁଥିଲେ ଯେ ଏବେ 3 ବର୍ଷ ହେଉଛି ଆସୁନାହିଁ। ରାଜ୍ୟରେ ଦିନକୁ ଦିନ ମାଣ୍ଡିଆ ଚାଷ ଲୋପ ପାଇବାକୁ ବସିଲାଣି, ତେଣୁ ସରକାର ମିଲେଟ୍ ମିଶନ ଆରମ୍ଭ କରିଛନ୍ତି। ଏହି ମିଲେଟ୍ ମିଶନ ଜରିଆରେ ପ୍ରଚାର ପ୍ରସାର କରି ଚାଷୀଙ୍କୁ ମାଣ୍ଡିଆ ଚାଷ କରିବା ନିମନ୍ତେ ସଚେତନତା କରିବା ସହିତ ଚାଷୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ପ୍ରୋତ୍ସାହନମୂଳକ ରାଶି ପ୍ରଦାନ କରୁଛନ୍ତି। ପ୍ରଥମ ବର୍ଷରେ ହେକ୍ଟର ପିଛା 10,000 ଟଙ୍କା, ଦ୍ୱିତୀୟ ବର୍ଷରେ 7,500 ଟଙ୍କା, ତୃତୀୟ ବର୍ଷରେ 5,000, ଚତୁର୍ଥ ଓ ପଞ୍ଚମ ବର୍ଷରେ 2,000 ଟଙ୍କା ଲେଖାଏଁ ପାଆନ୍ତି ଚାଷୀ। କୃଷି ଅଧିକାରୀଙ୍କ କହିବା ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ ଚଳିତ ଖରିଫ ଋତୁରେ 8,200 ହେକ୍ଟର ଲକ୍ଷ୍ୟ ରଖାଯାଇଥିବା ବେଳେ ହୋଇଥିଲା 7,093 ହେକ୍ଟର ଓ ରବିରେ 460 ହେକ୍ଟର ମାଣ୍ଡିଆ ଚାଷ ହୋଇଥିଲା। ମିଲେଟ୍ ମିଶନରେ ଆମର NGO ମାନଙ୍କ ଥ୍ରୁରେ ପ୍ରୋଗ୍ରାମ ହେଉଛି, ପ୍ରତ୍ୟେକ ବ୍ଲକ ପାଇଁ ଜଣେ ଜଣେ NGO ରହିଛନ୍ତି, ସେ NGOକୁ ଟାର୍ଗେଟ୍ ଦିଆହେଉଛି। ତାଙ୍କର କଣ୍ଡିସନ ହେଉଛି ଆମର SIMI ମେଥଡ୍, ଲାଇନ୍ ଥ୍ରୋଇଂ, ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ, ମାନେ ଧାଡ଼ି ରୁଆ, ଧାଡ଼ି ବୁଣା, ଏ ଯେଉଁ ଆମର ରହୁଛି କଣ୍ଡିସନଟା, ସେ କଣ୍ଡିସନରେ କେତେ ଚାଷୀ ରାଜି ହେଉନାହାନ୍ତି। 5 ବର୍ଷ ପର୍ଯ୍ୟନ୍ତ ସେମାନେ ଚାଷ କରି ପ୍ରଥମ ବର୍ଷ SIMIରେ କଲେ 10,500, ଦ୍ୱିତୀୟ ବର୍ଷ 7,500, ତୃତୀୟ ବର୍ଷ 5,000, ଚତୁର୍ଥ ପଞ୍ଚମ ବର୍ଷ 2,000। ଏଇ ଯେଉଁ କଣ୍ଡିସନ ରହୁଛି 5 ବର୍ଷ ଚାଷ କରିବେ, ଆଉ ସେ ଯେଉଁ ଧାଡ଼ି ରୁଆରେ SIMI ମେଥଡ଼ରେ କରିବେ, ସେଥିରେ ଯେଉଁମାନେ ରାଜି ହେଉଛନ୍ତି ସେ NGO ସାହାଯ୍ୟରେ କଣ୍ଟ୍ରାକ୍ଟ କରୁଛନ୍ତି, ସେ ବେନିଫିଟ ପାଉଛନ୍ତି। ମାଣ୍ଡିଆ ଉତ୍ପାଦନ ବୃଦ୍ଧି କରିବାକୁ ହେଲେ କେବଳ ମାଣ୍ଡିଆରେ ତିଆରି ଖାଦ୍ୟ ସାମଗ୍ରୀକୁ ପ୍ରଦର୍ଶିତ କରିବା ଓ ପ୍ରୋତ୍ସାହନ ରାଶି ପ୍ରଦାନ କଲେ ହେବନି। ଜମିକୁ ଜଳସେଚନର ସୁବିଧା କରିବା ସହିତ ପ୍ରକୃତ ମାଣ୍ଡିଆ ଚାଷୀଙ୍କୁ ଚିହ୍ନଟ କରି ପ୍ରୋତ୍ସାହନ ରାଶି ପ୍ରଦାନ କରିବା ଦରକାର। ରାଜ୍ୟ ସରକାରଙ୍କର ମାଣ୍ଡିଆ ପ୍ରତି ଚାଷୀମାନଙ୍କୁ ଯଦି କୌଣସି ପ୍ରୋତ୍ସାହନ ମିଳନ୍ତା, ତେବେ ଏହି ଚାଷକୁ ବହୁଳ ପରିମାଣରେ ଆଦିବାସୀମାନେ କରିପାରନ୍ତେ, ଆଉ ସେଥିରୁ 2 ପଇସା ଲାଭ ମଧ୍ୟ ପାଆନ୍ତେ। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ବାଣ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ ନ୍ୟୁଜ୍।